ମୋ ନାଁ ରୋହନ। ଆପଣ ମୋତେ କହିପାରିବେ ଆପଣ କମ୍ପ୍ୟୁଟର ସହିତ କେଉଁ ସେବା ଯୋଗାନ୍ତି? ହଁ ନିଶ୍ଚୟ, ମୋ ନାଁ ଗୀତା। ଆଉ ଯେମିତିକି ଆପଣ ଦେଖୁଛନ୍ତି, ମୋ ପାଖରେ ଇଣ୍ଟରନେଟ୍‌ର ସୁବିଧା ଥାଇ ଗୋଟିଏ କମ୍ପ୍ୟୁଟର ଅଛି, ଯାହାଦ୍ୱାରା ମୁଁ ବିଭିନ୍ନ ସେବା ଯେପରି ରେଳ ଟିକେଟ୍‌ର ବୁକିଂ, ବିଭିନ୍ନ ପ୍ରକାର ତଥ୍ୟ ବିଷୟରେ ଜାଣିବା ପାଇଁ, ବିଦ୍ୟୁତ୍ ଓ ମୋବାଇଲ୍ର ବିଲ୍, ବ୍ୟାଙ୍କଗୁଡ଼ିକର ଆଦାନ ପ୍ରଦାନ ସମ୍ବନ୍ଧରେ ପ୍ୟାନ୍ କାର୍ଡ ଓ ପାସ୍‌ପୋର୍ଟର ଦରଖାସ୍ତ ଆଦି କରିବା ଇତ୍ୟାଦି ଇତ୍ୟାଦି। ସତରେ? ତାହେଲେ ଏସବୁ ପାଇଁ ଆମ ଗାଁର ଲୋକମାନଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ? ନା, ବିଲକୁଲ ନୁହେଁ। ଯଦି ଗାଁରେ କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୁକ୍ତ ହୋଇଥିବା ବ୍ୟବସ୍ଥା ଥାଏ, ତେବେ ଗାଁରେ ଲୋକମାନଙ୍କୁ ଏସବୁ କାମ ପାଇଁ ବାହାରକୁ ଯିବାକୁ ହେବ ନାହିଁ। ଆରେ, ଏଇଟା ତ ଅତି ପ୍ରଶଂସନୀୟ, ଏହା ସତରେ ବହୁତ ଉତ୍ସାହଜନକ। ମୁଁ ନିଶ୍ଚିତ ଯେ ଗାଁ ଲୋକେ ଯେତେବେଳେ ଏ ବିଷୟରେ ଶୁଣିବେ, ମୁଁ ଯେମିତି ବର୍ତ୍ତମାନ ଉତ୍ସାହିତ, ସେମାନେ ବି ବହୁତ ଉତ୍ସାହିତ ହେବେ। ହଁ ନିଶ୍ଚୟ, ଏହି ଖୁସିରେ ସମସ୍ତଙ୍କୁ ଅଂଶୀଦାର ହେବା ଉଚିତ। ନମସ୍କାର, ମୋ ନାଁ ରାମ ପ୍ରସାଦ। ତମେ କେଉଁ ପ୍ରକାରର ଅନଲାଇନ୍ ସେବା ଯୋଗାଇ ପାର? ସହରକୁ ନଯାଇ ଗାଁରେ ହିଁ ମୋର ବିଦ୍ୟୁତ୍ ବିଲ୍ ପୈଠ କରିବାରେ ଆପଣ ମୋତେ ସାହାଯ୍ୟ କରିପାରିବେ କି? ବିଲ୍ ପୈଠ କରିବା ପାଇଁ ମୁଁ ସବୁବେଳେ ଦୂର ସ୍ଥାନକୁ କଷ୍ଟରେ ଯାତ୍ରା କରେ। ହଁ ନିଶ୍ଚିତ, ଆପଣ ଦୂର ସ୍ଥାନକୁ ନ ଯାଇ ଏହିଠାରେ ହିଁ ବିଦ୍ୟୁତ୍ର ବିଲ୍କୁ ପୈଠ କରିପାରିବେ। ସତରେ? ଏହା ନିଶ୍ଚୟ ବହୁତ ଉପକାରୀ ହୋଇଥାଏ। କମ୍ପ୍ୟୁଟର ସାହାଯ୍ୟରେ ବଜାରରେ ରହିଥିବା ଫସଲଗୁଡ଼ିକର ଦାମ ବିଷୟରେ ତଥ୍ୟ ଦେଇପାରିବେ କି? ହଁ ନିଶ୍ଚୟ, ମୁଁ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଦ୍ୱାରା ବଜାରର ବିଭିନ୍ନ ଫସଲର ଦାମ ବିଷୟରେ ଆପଣଙ୍କୁ ସୂଚନା ଦେଇପାରିବି। ଏହା ଚମତ୍କାର, ଏହିସବୁ ସେବା କ'ଣ ଆମେ ଗାଁରେ ହିଁ ପାଇପାରିବା? ହଁ, ଇଣ୍ଟରନେଟ୍ ଯୁକ୍ତ ଥିଲେ ଆପଣ ଏସବୁ ପ୍ରକାର ସୁବିଧା ନିଜ ଗାଁରେ ବି ପାଇପାରିବେ। ମୁଁ ଶୁଣିଛି ଯେ ଆଜିକାଲି ଇଣ୍ଟରନେଟ୍ ମୋବାଇଲ୍ ଫୋନ୍ଗୁଡ଼ିକରେ ମଧ୍ୟ ହୋଇଥାଏ, ଏହା କ'ଣ ସତ? ହଁ ରୋହନ, କେବଳ ମୋବାଇଲ୍ ଫୋନ୍ ନୁହେଁ, ଆଜିକାଲି ଲୋକେ ବିଭିନ୍ନ କାମ ପାଇଁ ଇଣ୍ଟରନେଟ୍ ସଂଯୋଗ ହୋଇଥିବା ଟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଏହା ଶୁଣି ମୋତେ ବହୁତ ଭଲ ଲାଗୁଛି। ଆପଣ କମ୍ପ୍ୟୁଟର, ମୋବାଇଲ୍ ଫୋନ୍ ଓ ଟାବ୍ଲେଟ୍ ବିଷୟରେ ଆଉ ଅଧିକ କିଛି କହିପାରିବେ କି? ନିଶ୍ଚୟ ରୋହନ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଓ ଟାବ୍ଲେଟ୍ ବିଷୟରେ ବହୁତ କିଛି ବତେଇବି। ଆପଣ ଅନ୍ୟ ସମସ୍ତେ ମଧ୍ୟ ଏଠାରେ ବସିପାରିବେ, ସେମିତି ମୁଁ ଏହି ଡିଜିଟାଲ ଯନ୍ତ୍ର ଉପକରଣଗୁଡ଼ିକ ବିଷୟରେ ଅଧିକ କିଛି କହିପାରିବି। ସର୍ବପ୍ରଥମେ କମ୍ପ୍ୟୁଟର କ'ଣ ଏହା ଆମେ ଶିଖିବା। କମ୍ପ୍ୟୁଟର ହେଉଛି ଏକ ବୈଦ୍ୟୁତିକ ଯନ୍ତ୍ର ଯାହା ଡାଟା ଏବଂ ତଥ୍ୟକୁ ସଞ୍ଚୟ ଓ ପ୍ରସେସ କରିବା ପାଇଁ ବ୍ୟବହାର କରାଯାଏ। ଆମେ କମ୍ପ୍ୟୁଟର ସହିତ କ'ଣ କ'ଣ କରିପାରିବା? କମ୍ପ୍ୟୁଟର ଦ୍ୱାରା ଆମେ ଅନେକଗୁଡ଼ିଏ କାମ କରିପାରିବା। ଦୂରଦୂରାନ୍ତରେ ଥିବା ପରିବାର ଓ ବନ୍ଧୁମାନଙ୍କ ସହିତ ଆମେ କମ୍ପ୍ୟୁଟର ସାହାଯ୍ୟରେ କଥା ହୋଇପାରିବା, ଏଥିରେ ତଥ୍ୟ ସଞ୍ଚୟ କରିପାରିବା, ରେଳ ଟିକେଟ୍ ଓ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ କରିପାରିବା। ଏଥିରେ ଆମେ ଖେଳ ଖେଳିପାରିବା, ଗୀତ ଶୁଣିପାରିବା ଓ ସିନେମା ମଧ୍ୟ ଦେଖିପାରିବା। ବର୍ତ୍ତମାନ ଆମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ଓ ବ୍ୟବହାର ବିଷୟରେ ଶିଖିବା। ଏକ କମ୍ପ୍ୟୁଟର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ହାର୍ଡୱେର୍ ଓ ସଫ୍ଟୱେର୍। କମ୍ପ୍ୟୁଟର ଏବଂ ଏହା ସହିତ ସଂଯୁକ୍ତ ସମସ୍ତ ଉପକରଣକୁ ହାର୍ଡୱେର୍ କୁହାଯାଏ। ସଫ୍ଟୱେର୍ ହେଉଛି ସେହି ଆଦେଶାବଳୀ ଯାହା କମ୍ପ୍ୟୁଟର କୌଣସି ଏକ କାର୍ଯ୍ୟ କରିବା ସମୟରେ ଅନୁସରଣ କରିଥାଏ। ତାହେଲେ ସ୍କ୍ରିନ୍‌ରେ ଦେଖାଯାଉଥିବା ସମସ୍ତ ସଂକେତ କ'ଣ ସଫ୍ଟୱେର୍? ହଁ ରୋହନ, ସଫ୍ଟୱେର୍ ହେଉଛି କମ୍ପ୍ୟୁଟର କାର୍ଯ୍ୟ ନିୟନ୍ତ୍ରଣ ପାଇଁ ସୂଚୀ ଦିଆଯାଇଥିବା ନିର୍ଦ୍ଦେଶ ଯାହା ଆମେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁ। ବର୍ତ୍ତମାନ ଆମେ ବିଭିନ୍ନ ଉପକରଣ ବିଷୟରେ ଜାଣିବା ଯେଉଁଥିରୁ କମ୍ପ୍ୟୁଟର ତିଆରି ହୋଇଥାଏ। କମ୍ପ୍ୟୁଟରଗୁଡ଼ିକ ତିନୋଟି ବିଭିନ୍ନ ଅଂଶକୁ ନେଇ ଗଠିତ ହୋଇଥାଏ, ସେଗୁଡ଼ିକ ହେଲା ଇନ୍‌ପୁଟ୍ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍ ଏବଂ ଆଉଟ୍‌ପୁଟ୍ ଡିଭାଇସ୍। ଇନ୍‌ପୁଟ୍ ଡିଭାଇସ୍, ଯେମିତି ଏକ ଟ୍ରାକ୍ଟର ଚଳାଇବା ପାଇଁ ଡିଜେଲ କିମ୍ବା ପେଟ୍ରୋଲର ଦରକାର ପଡ଼େ, ଠିକ୍ ସେହିଭଳି କମ୍ପ୍ୟୁଟରରେ ଡାଟା ନିର୍ଦ୍ଦେଶାବଳୀ ତଥା ତଥ୍ୟ ପ୍ରବେଶ କରିବା ପାଇଁ କେତେକ ଉପକରଣର ଦରକାର ପଡ଼େ, ଯାହାଦ୍ୱାରା କି କମ୍ପ୍ୟୁଟର ଯେକୌଣସି କାର୍ଯ୍ୟ କରିପାରିବ। କମ୍ପ୍ୟୁଟରକୁ ଯେଉଁ ଉପକରଣ ସାହାଯ୍ୟରେ ଡାଟା ନିର୍ଦ୍ଦେଶାବଳୀ କିମ୍ବା ତଥ୍ୟ ପ୍ରବେଶ କରାଯାଏ ତାହାକୁ ଇନ୍‌ପୁଟ୍ ଡିଭାଇସ୍ କୁହାଯାଏ। ଏହି ଚିତ୍ରଗୁଡ଼ିକ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ସେଗୁଡ଼ିକ ହେଲା କେତୋଟି ଇନ୍‌ପୁଟ୍ ଡିଭାଇସ୍ ଯାହା ଆପଣ କମ୍ପ୍ୟୁଟର ସହିତ ବ୍ୟବହାର କରନ୍ତି। କେତେକ ଇନ୍‌ପୁଟ୍ ଡିଭାଇସ୍ଗୁଡ଼ିକ ହେଲା ପେନ୍ ଡ୍ରାଇଭ୍, ମାଉସ୍, କିବୋର୍ଡ, ସିଡି, ମାଇକ୍ରୋଫୋନ୍। କିବୋର୍ଡ ଓ ମାଉସ୍ ହେଉଛି ପ୍ରାଥମିକ ଇନ୍‌ପୁଟ୍ ଡିଭାଇସ୍। କେତୋଟି କିଗୁଡ଼ିକୁ ଛାଡ଼ି ଏହା ସମ୍ପୂର୍ଣ୍ଣ ଏକ ଟାଇପରାଇଟରର କିବୋର୍ଡ ଭଳି ଦେଖାଯାଉଛି। ହଁ, ରେଗୁଲାର କି ସହିତ ଏହାର ସାଂଖ୍ୟିକ କିପ୍ୟାଡ୍ ଏବଂ କେତେକ ନିର୍ଦ୍ଦିଷ୍ଟ କିଗୁଡ଼ିକ ରହିଛି।
ଆପଣ କହିପାରିବେ କି ଏହି ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର କୀ ଗୁଡିକ କଣ ପାଇଁ ବ୍ୟବହାର କରାଯାଏ? ସାଂଖ୍ୟିକ କିପ୍ୟାଡ୍ ଗୁଡିକ ଆମକୁ ସଂଖ୍ୟା ସବୁ ଏଣ୍ଟର କରିବାରେ ସାହାଯ୍ୟ କରେ, ଯେମିତିକି କ୍ୟାଲକୁଲେଟର ହୋଇପାରେ। ଏଗୁଡିକ ହେଉଛି ନେଭିଗେସନାଲ କି। ଏଗୁଡିକ ମନିଟରରେ ପୃଷ୍ଠା ଦେଖିବାରେ ଆମକୁ ସାହାଯ୍ୟ କରିଥାଏ। ପ୍ରୋଗ୍ରାମରେ ପେସ୍ ଅପ୍ କି କର୍ସର ଓ ସ୍କ୍ରିନ୍ରେ ଦେଖାଯାଉଥିବା ଅନୁଚ୍ଛେଦ ଉପରକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ପେସ୍ ଡାଉନ୍ ବଟନ୍ ବିଷୟରେ ଦେଖାଯାଉଥିବା କ୍ରସର ଓ ଦେଖାଯାଉଥିବା ଅନୁଚ୍ଛେଦକୁ ତଳକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ହୋମ୍ ବଟନ୍ କ୍ରସରକୁ ଡକ୍ୟୁମେଣ୍ଟର ଆରମ୍ଭକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ଏଣ୍ଡ କି କ୍ରସରକୁ ଅନୁଚ୍ଛେଦ ଶେଷକୁ ଘୁଞ୍ଚାଇଥାଏ। ପ୍ରୋଗ୍ରାମରେ ଏହି ତିନୋଟି କିକୁ ଏଡିଟିଂ କି କୁହାଯାଏ। ଏସବୁ ଡକ୍ୟୁମେଣ୍ଟର ଅନୁଚ୍ଛେଦକୁ ସଂଶୋଧନ କରିବାରେ ସାହାଯ୍ୟ କରନ୍ତି। ଅନୁଚ୍ଛେଦ ସଂଶୋଧନ କାର୍ଯ୍ୟରେ ଇନ୍ସର୍ଟ ବଟନ୍ ଅନୁଚ୍ଛେଦ ପ୍ରବେଶ କରିବା ଓ ଅନୁଚ୍ଛେଦ ଓଭରରାଇଟ୍ କରିବା ମଧ୍ୟରେ ଯୋଡ଼ି ହୋଇ ରହିଥାଏ। ଡିଲିଟ୍ ବଟନ୍ ଡାହାଣ ପଟରୁ ଅନୁଚ୍ଛେଦର ଗୋଟିଏ ଗୋଟିଏ ପଦକୁ ବିଲୋପ କରିଥାଏ। ବ୍ୟାକ୍ସ୍ପେସ୍ ବଟନ୍ ଅନୁଚ୍ଛେଦର ଗୋଟିଏ ପଦ ବାମ ପାର୍ଶ୍ୱରୁ ବିଲୋପ କରିଥାଏ। ଏହି ଚାରିଟି ତୀର କେଉଁ ଚିହ୍ନ ପାଇଁ ବ୍ୟବହାର କରାଯାଇଥାଏ? ଏହି ଚାରୋଟି ତୀର ଚିହ୍ନକୁ ଆଦେଶ ସୂଚକ ବଟନ୍ ବୋଲି କୁହାଯାଇଥାଏ। ଅଧିକାଂଶ ଲେଖାଥିବା ପ୍ରୋଗ୍ରାମରେ ଉପର ତୀର ଚିହ୍ନ ଅନୁଚ୍ଛେଦ ସଂଶୋଧନ ପ୍ରୋଗ୍ରାମରେ କ୍ରସରକୁ ଉପରକୁ ଘୁଞ୍ଚାଯାଇଥାଏ। ଅଧିକାଂଶ ଲେଖା ହୋଇଥିବା ପ୍ରୋଗ୍ରାମରେ ତଳମୁହାଁ ହୋଇଥିବା ତୀର ଚିହ୍ନ କ୍ରସରକୁ ତଳକୁ ଘୁଞ୍ଚାଇ ଦେଇଥାଏ। ଅଧିକାଂଶ ସମ୍ପାଦିତ କାର୍ଯ୍ୟକ୍ରମଗୁଡ଼ିକରେ ବାମମୁହାଁ ତୀର ଚିହ୍ନ କ୍ରସରକୁ ବାମ ଆଡ଼କୁ ଘୁଞ୍ଚାଇ ଦେଇଥାଏ। ଅଧିକାଂଶ ସମ୍ପାଦିତ ପ୍ରୋଗ୍ରାମରେ ଡାହାଣମୁହାଁ ତୀର ଚିହ୍ନ କ୍ରସରକୁ ଡାହାଣ ଆଡ଼କୁ ସ୍କ୍ରିନ୍ରେ ଘୁଞ୍ଚାଇ ଦିଏ। F1 ରୁ F12 ପର୍ଯ୍ୟନ୍ତ କେତୋଟି ବଟନ୍ ଅଛି ସେଗୁଡ଼ିକ ଦେଖିପାରୁଛ? ସେଗୁଡ଼ିକ କାର୍ଯ୍ୟାତ୍ମକ କି ବୋଲି କୁହାଯାଏ। ଏହି କିଗୁଡ଼ିକ ଚାଲୁଥିବା ପ୍ରୋଗ୍ରାମ ଅନୁସାରେ ନିର୍ଦ୍ଦିଷ୍ଟ କେତେକ କାର୍ଯ୍ୟକୁ ନିଷ୍ପାଦିତ କରିଥାନ୍ତି। ପ୍ରାୟ ସବୁ ପ୍ରୋଗ୍ରାମରେ ଏସ୍କେପ୍ କି ଚାଲୁ ରହିଥିବା ପ୍ରୋଗ୍ରାମକୁ ସମାପ୍ତ କରିଦିଏ। କଣ୍ଟ୍ରୋଲ୍ ଏବଂ ଅଲ୍ଟରନେଟ୍ କି ଗୁଡ଼ିକ ହେଉଛି କାର୍ଯ୍ୟ ହ୍ରାସ ବା ପରିବର୍ତ୍ତନ କରୁଥିବା ବଟନ୍, ଯାହା ମାଉସ୍ର କାର୍ଯ୍ୟକୁ ମଧ୍ୟ ପରିବର୍ତ୍ତନ କିମ୍ବା ବଢ଼ାଇବା ସମ୍ଭବ କରିଥାଏ। ୱିଣ୍ଡୋ ବଟନ୍ ବା ୱିଣ୍ଡୋଜ୍ ଆରମ୍ଭର ତାଲିକା ସକ୍ରିୟ କରିଥାଏ, ଯାହା ଟାସ୍କ ବାର୍ରେ ଥିବା ଆରମ୍ଭ ବଟନ୍କୁ କ୍ଲିକ୍ କରିବା ସହିତ ସମାନ ହୋଇଥାଏ। ଆମେ କିବୋର୍ଡରେ ଥିବା କେତେକ ବଟନ୍ ବିଷୟରେ ଶିଖିଲେ, ବର୍ତ୍ତମାନ ଚାଲନ୍ତୁ ମାଉସ୍ ବିଷୟରେ ବି କିଛି ଶିଖିବା। ମାଉସ୍ ହେଉଛି ଏକ ସୂଚକ ଯନ୍ତ୍ର। ଏହା କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯାଉଥିବା ବସ୍ତୁଗୁଡ଼ିକର ସଙ୍କେତ କରିବାରେ ଏବଂ ଏହି ବିଷୟବସ୍ତୁଗୁଡ଼ିକ ସହିତ ଅନ୍ତର୍କ୍ରିୟା କରିବା ପାଇଁ ବ୍ୟବହାର କରାଯାଇଥାଏ। ଆପଣ ଦେଖିପାରିବେ ଯେତେବେଳେ ମାଉସ୍କୁ ଘୁଞ୍ଚାଯାଏ କମ୍ପ୍ୟୁଟର ସ୍କ୍ରିନ୍ରେ ଏକ ତୀର ଚିହ୍ନ ମାଉସ୍ ଉପରେ ଯେଉଁଆଡ଼େ ଗତି କରୁଛି ସେଇଆଡ଼େ ଗତି କରିବାର ଦେଖାଯାଏ। ଏହି ତୀର ଚିହ୍ନକୁ ପଏଣ୍ଟର କୁହାଯାଏ। ପ୍ରୋସେସିଂ ପାଇଁ ପଏଣ୍ଟର କମ୍ପ୍ୟୁଟରକୁ ଡାଟା କିମ୍ବା ନିର୍ଦ୍ଦେଶାବଳୀ ଯୋଗାଇଥାଏ। ଏକ ମାଉସ୍ର ଦୁଇଟି ବଟନ୍ ଥାଏ, ବାମ ବଟନ୍ ଏବଂ ଡାହାଣ ବଟନ୍। ମାଉସ୍ର ଏହି ଦୁଇଟି ବଟନ୍ ମଧ୍ୟରେ ଗୋଟିଏ ସ୍କ୍ରୋଲ୍ ହ୍ୱିଲ୍ ଥାଏ, ଯାହାର ସାହାଯ୍ୟରେ ଅନେକଗୁଡ଼ିଏ ଡକ୍ୟୁମେଣ୍ଟ ଓ ୱେବ୍ ପେଜ୍କୁ ଯିବା ପାଇଁ ସାହାଯ୍ୟ ମିଳିଥାଏ। ଏକ ମାଉସ୍ କରିପାରୁଥିବା କେତେକ କାର୍ଯ୍ୟ ନିମ୍ନରେ ଦିଆଗଲା। ମାଉସ୍ର ବାମ ବଟନ୍କୁ ଥରେ କ୍ଲିକ୍ କରିବା ଦ୍ୱାରା ଏହା ସ୍କ୍ରିନ୍ ଉପରେ ଏକ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ବାଛିଥାଏ। ମାଉସ୍ର ବାମ ବଟନ୍କୁ ଶୀଘ୍ର ଦୁଇଥର ନ ଅଟକି କ୍ଲିକ୍ କରିବା ଦ୍ୱାରା ଏହା ଆମକୁ ବାଛିଥିବା ପ୍ରୋଗ୍ରାମ ମଧ୍ୟରେ ପ୍ରବେଶ କରାଇଥାଏ। ମାଉସ୍ର ଡାହାଣ ବଟନ୍କୁ କ୍ଲିକ୍ କରିବା ଦ୍ୱାରା ଇଣ୍ଡେକ୍ସ ବଟନ୍ ଖୋଲିଥାଏ। ସ୍କ୍ରୋଲ୍ ହ୍ୱିଲ୍ ଏକ ପେଜ୍ର ଉପରକୁ ଅଥବା ତଳକୁ ଯିବାରେ ସାହାଯ୍ୟ କରିଥାଏ, ଯେପରି ଶସ୍ୟରୁ ଚଷୁକୁ ଅଲଗା କରାଯାଏ, କିମ୍ବା ଶସ୍ୟକୁ ଚୂର୍ଣ୍ଣ କରି ଗହମ କରିବା ପାଇଁ ବ୍ୟବହୃତ ଗ୍ରାଇଣ୍ଡିଂ ମେସିନ୍ ଏକ ପ୍ରୋସେସିଂ ମେସିନ୍ ସଦୃଶ। ସେହିପରି ସେହି ଯନ୍ତ୍ରଗୁଡ଼ିକ କମ୍ପ୍ୟୁଟରରେ ତଥ୍ୟ ସଂରକ୍ଷଣ ଓ ତଥ୍ୟ ସଞ୍ଚୟ ଇତ୍ୟାଦି କାର୍ଯ୍ୟକୁ ନିୟନ୍ତ୍ରଣ କରେ, ସେଗୁଡ଼ିକ ପ୍ରୋସେସିଂ ଡିଭାଇସ୍ କୁହାଯାଏ। ତଥ୍ୟକୁ କମ୍ପ୍ୟୁଟର ପ୍ରୋସେସର ବା CPU ମାଧ୍ୟମରେ ପ୍ରୋସେସ କରାଯାଏ ଏବଂ ପରେ ସେହି ତଥ୍ୟକୁ କମ୍ପ୍ୟୁଟର ମେମୋରି ବା RAM ସଞ୍ଚୟ କରାଯାଏ। ଆଉଟପୁଟ୍ ଡିଭାଇସେସ୍ ଶସ୍ୟକୁ କୋଟି କୁଣ୍ଡ ବାହାର କରିବା ପରି ହେଉଛି ଆଉଟପୁଟ୍ ମେସିନ୍ର ଭୂମିକା। ସେହିପରି ଫଳାଫଳକୁ ଦେଖାଇବା ପାଇଁ କମ୍ପ୍ୟୁଟର ସହିତ ଆମେ ଯେଉଁ ଉପକରଣ ବ୍ୟବହାର କରୁ ତାହାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଇଥାଏ। ମନିଟର ହେଉଛି ସବୁଠାରୁ ସାଧାରଣ ଆଉଟପୁଟ୍ ଯନ୍ତ୍ର। ମନିଟର ହେଉଛି ଏକ ସ୍କ୍ରିନ୍ ଯାହାକୁ ପଦ, ସଂଖ୍ୟା
ଓ ଗ୍ରାଫିକ୍ ଭଳି ଆଉଟ୍ପୁଟ୍ଗୁଡ଼ିକ ପ୍ରଦର୍ଶନ କରିବାରେ ବ୍ୟବହାର କରାଯାଏ। ମନିଟର ଦୁଇ ପ୍ରକାରର ହୋଇଥାଏ, କ୍ୟାଥୋଡ୍ ରେ ଟ୍ୟୁବ୍, ସିଆର୍ଟି ଏବଂ ଫ୍ଲାଟ୍ ପ୍ୟାନେଲ୍ ଡିସ୍ପ୍ଲେସ୍। ଏକ ପ୍ରିଣ୍ଟର କମ୍ପ୍ୟୁଟରରୁ ପ୍ରୋସେସ୍ ହୋଇଥିବା ଡାଟା ନେଇଥାଏ, ଯାହାକୁ ସଫ୍ଟ କପି କହନ୍ତି, ଏବଂ ଏହାର ହାର୍ଡ କପି ତିଆରି କରିଥାଏ। କମ୍ପ୍ୟୁଟରରେ ଦେଖାଯାଉଥିବା ସଫ୍ଟ କପି ହେଉଛି ଗୋଟିଏ ଫଟୋ କିମ୍ବା ଅନୁଚ୍ଛେଦ ଫାଇଲ୍। ଅନ୍ୟ ପକ୍ଷରେ ହାର୍ଡ କପି ହେଉଛି ସେହି ସଫ୍ଟ କପିର ପ୍ରିଣ୍ଟିଂ ହୋଇଥିବା ପ୍ରକାରାନ୍ତ। ପ୍ରିଣ୍ଟର ତିନି ପ୍ରକାରର ହୋଇଥାଏ, ଇଙ୍କଜେଟ୍ ପ୍ରିଣ୍ଟର, ଲେଜର ପ୍ରିଣ୍ଟର ଏବଂ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସ୍ପିକର ହେଉଛି ଏକ ଆଉଟ୍ପୁଟ୍ ଉପକରଣ, ଯାହାଦ୍ୱାରା ଆମେ ଶବ୍ଦ ଶୁଣିପାରୁ। ସ୍ପିକର ବିନା ଆମେ କୌଣସି ଗୀତ କିମ୍ବା ଶବ୍ଦକୁ ଶୁଣିବାକୁ ସମର୍ଥ ହୋଇପାରିବା ନାହିଁ। ହେଡ୍‌ଫୋନ୍‌ଗୁଡ଼ିକ କମ୍ପ୍ୟୁଟରର ଶବ୍ଦ ଆଉଟ୍ପୁଟ୍ ଦେଇଥାନ୍ତି, ଏଗୁଡ଼ିକ ସ୍ପିକର ପରି ହୋଇଥାନ୍ତି, କିନ୍ତୁ ଏଗୁଡ଼ିକ କେବଳ କାନରେ ଲଗାଯାଏ, ତେଣୁ କେବଳ ଜଣେ ହିଁ ଏକ ସମୟରେ ଶବ୍ଦ ଶୁଣିପାରିଥାଏ। ପ୍ରୋଜେକ୍ଟର ହେଉଛି ଆଉ ଏକ ଆଉଟ୍ପୁଟ୍ ଡିଭାଇସ୍, ଯାହା ସହିତ ଏକ ଚିତ୍ର ଅଥବା ଅନୁଚ୍ଛେଦ ଫ୍ଲାଟ୍ ସ୍କ୍ରିନ୍‌ରେ ପକାଯାଇଥାଏ। ଏହା ସାଧାରଣତଃ ସଭାରେ ବ୍ୟବହୃତ ହୁଏ କିମ୍ବା ଉପସ୍ଥାପନା ତିଆରି କରିପାରେ। ଏହା ଡିସ୍ପ୍ଲେକୁ ଅନେକ ଲୋକଙ୍କଠାରୁ ଦୃଶ୍ୟମାନ ହେବା ପାଇଁ ସାହାଯ୍ୟ କରିଥାଏ। ଏପର୍ଯ୍ୟନ୍ତ ଆମେ ବିଭିନ୍ନ ଇନ୍‌ପୁଟ୍ ପ୍ରୋସେସିଂ ଏବଂ ଆଉଟ୍ପୁଟ୍ ବିଷୟରେ ଶିଖିଲେ। ଚାଲନ୍ତୁ ବର୍ତ୍ତମାନ କୌତୁକ କାମରେ ମଜା ନେବା। ଦିଦି, କମ୍ପ୍ୟୁଟର କେଉଁଠାରେ ସବୁ ଡାଟାକୁ ସଞ୍ଚୟ କରି ରଖେ? ଯେମିତି ଆମ ମସ୍ତିଷ୍କ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ମନେ ରଖିବାରେ ସାହାଯ୍ୟ କରିଥାଏ, ସେମିତି କମ୍ପ୍ୟୁଟର ସବୁ ଡାଟା କମ୍ପ୍ୟୁଟର ମେମୋରିରେ ସଞ୍ଚୟ କରିଥାଏ, ଯାହାକୁ କମ୍ପ୍ୟୁଟରର ମେମୋରି ବୋଲି କୁହାଯାଇଥାଏ। କମ୍ପ୍ୟୁଟରର ମେମୋରି ଦୁଇ ପ୍ରକାରର ହୋଇଥାଏ, ପ୍ରାଥମିକ ବା ପ୍ରାଇମେରୀ ମେମୋରି ଏବଂ ଦ୍ୱିତୀୟ ମେମୋରି ବା ସେକେଣ୍ଡାରୀ ମେମୋରି କୁହାଯାଏ। ମୁଖ୍ୟ ବା ପ୍ରାଥମିକ ମେମୋରି ବହୁତ ଦ୍ରୁତ, ଏହାକୁ ରାମ୍ କୁହାଯାଏ, ଯାହାର ଅର୍ଥ ରାଣ୍ଡମ୍ ଆକ୍ସେସ୍ ମେମୋରି ବା ରାମ୍ ହୋଇଥାଏ। କମ୍ପ୍ୟୁଟରର ଗତି ରାମ୍ ଉପରେ ନିର୍ଭର କରିଥାଏ। ଡାଟା ଓ ନିର୍ଦ୍ଦେଶ ମୁଖ୍ୟ ମେମୋରିରେ ସଞ୍ଚୟ ହୋଇଥାଏ, ଯେଉଁଠାରେ ଏହାକୁ ପ୍ରୋସେସିଂ ଫଳାଫଳ ପାଇଁ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ବା ସିପିୟୁ ଦ୍ୱାରା ପୁନର୍ଲାଭ କରାଯାଇଥାଏ। ରାମ୍ ହେଉଛି ସେହି ମେମୋରି ଯେଉଁଥିରେ ସବୁ ପ୍ରୋଗ୍ରାମଗୁଡ଼ିକ ସଞ୍ଚୟ କରାଯାଏ। କମ୍ପ୍ୟୁଟରର ଗତି ତାର ରାମ୍ ଉପରେ ନିର୍ଭର କରେ। କ୍ୟାଶ୍ ମେମୋରି ରାମ୍ର ଏକ ଅଂଶ ଏବଂ ଏହା ପ୍ରୋସେସର ବହୁତ ନିକଟରେ ଥାଏ। ଏହା ପ୍ରୋସେସିଂର ଗତିକୁ ଉନ୍ନତ କରିବା ପାଇଁ ବ୍ୟବହାର କରାଯାଏ। ପ୍ରାଥମିକ ମେମୋରି ସସୀମ ହୋଇଥାଏ, ତେଣୁ ଅସୀମ ଡାଟା ସଞ୍ଚୟ କରିବା ପାଇଁ ଆମେ ପରବର୍ତ୍ତୀ ମେମୋରି ବ୍ୟବହାର କରୁ। ଯେକୌଣସି ଡାଟା କିମ୍ବା ପ୍ରୋଗ୍ରାମ ଯଦି ପରବର୍ତ୍ତୀ ମେମୋରିରେ ଥାଏ, ତାହେଲେ ତାହା ରାମ୍ ଦ୍ୱାରା କପି କରିବାକୁ ପଡ଼ିଥାଏ, କାରଣ କମ୍ପ୍ୟୁଟର ପରବର୍ତ୍ତୀ ମେମୋରିରେ ଥିବା ଡାଟାକୁ ସିଧାସଳଖ ଭାବରେ ପ୍ରୋସେସ୍ କରିପାରେ ନାହିଁ। ଏଠାରେ କେତେକ ଉପକରଣ ରହିଛି ଯାହା ପରବର୍ତ୍ତୀ ମେମୋରି ଭାବରେ କାମ କରିଥାନ୍ତି, ସେଗୁଡ଼ିକ ହେଲା ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ଓ ଡିଭିଡି। ତାହେଲେ ଗୋଟେ କମ୍ପ୍ୟୁଟର ଡାଟାଗୁଡ଼ିକୁ ଏହାର ମେମୋରିରେ କିପରି ଭାବରେ ସଞ୍ଚୟ କରିଥାଏ? କମ୍ପ୍ୟୁଟର ସମସ୍ତ ତଥ୍ୟ କେବଳ ଦୁଇ ଅଙ୍କରେ ସଞ୍ଚୟ କରିଥାଏ, ତାହା ହେଉଛି ଶୂନ୍ୟ ଓ ଏକ। ଗୋଟିଏ ଦୁଇ ସଂଖ୍ୟକ ଅଙ୍କ ଯାହା ଏ ଏକ କିମ୍ବା ଏ ଶୂନ୍ୟ ହୋଇଥାଏ, ଏହାକୁ ବିଟ୍ କହନ୍ତି। ଆଠଟି ବିଟ୍ର ଏକ ଗ୍ରୁପକୁ ଗୋଟିଏ ବାଇଟ୍ କୁହାଯାଏ। ଏହି ଟେବୁଲ ଉପରେ ଦୃଷ୍ଟି ଦିଅନ୍ତୁ, ଏହା ବାଇଟ୍ ଓ ବିଟ୍ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉଛି। ହାର୍ଡୱେୟାରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେଉଁ ନିୟମାବଳୀର ବ୍ୟବହାର କରାଯାଏ, ତାକୁ ସଫ୍ଟୱେର୍ କୁହାଯାଏ। ସଫ୍ଟୱେର୍ ପ୍ରୋଗ୍ରାମଗୁଡ଼ିକ ହେଉଛି କ୍ରମାନ୍ୱୟରେ ସଜାଯାଇଥିବା ନିର୍ଦ୍ଦେଶାବଳୀ, ଯାହା କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେଇଥାଏ ଏହା କ'ଣ କରିବାର ଅଛି ଏବଂ କେମିତି କରିବାକୁ ପଡ଼ିବ। ସଫ୍ଟୱେର୍ ଦୁଇ ପ୍ରକାରର ଥାଏ, ତାହା ହେଲା ଆପ୍ଲିକେସନ୍ ସଫ୍ଟୱେର୍ ଓ ସିଷ୍ଟମ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି ଏକ ପ୍ରୋଗ୍ରାମ ଯାହା ବ୍ୟବହାରକାରୀଙ୍କୁ ନିର୍ଦ୍ଦିଷ୍ଟ ଏକ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହାର ଉଦାହରଣ ହେଲା ମାଇକ୍ରୋସଫ୍ଟ ୱାର୍ଡ ଏବଂ ଓପନ୍ ଅଫିସ୍ ଡ୍ର। ଯେଉଁ ପ୍ରୋଗ୍ରାମଗୁଡ଼ିକ କମ୍ପ୍ୟୁଟର ହାର୍ଡୱେୟାର ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ, ତାକୁ ସିଷ୍ଟମ୍ ସଫ୍ଟୱେର୍ କୁହାଯାଏ। କମ୍ପ୍ୟୁଟରକୁ ଚଳାଇବା ପାଇଁ ଗୋଟିଏ ଅପରେଟିଂ ସିଷ୍ଟମର ଆବଶ୍ୟକତା ରହିଥାଏ, ତାହା ମଧ୍ୟ ଏକ ସିଷ୍ଟମ୍ ସଫ୍ଟୱେର୍। ଆମେ ଆଗେଇବା ପୂର୍ବରୁ ଚାଲନ୍ତୁ ଏକ କାର୍ଯ୍ୟରେ ଅଂଶଗ୍ରହଣ କରିବା। ଗୀତା, ଏହି ସବୁ ବହୁତ ମନ ଆକର୍ଷଣ ଅଟେ। ମୁଁ କେବେ କମ୍ପ୍ୟୁଟର ବ୍ୟବହାର କରିନାହିଁ। କମ୍ପ୍ୟୁଟରକୁ କେମିତି ଆରମ୍ଭ ଏବଂ ଏଥିରେ କ'ଣ କରିବାର ଅଛି ମୋତେ ଟିକେ ଦେଖେଇ ପାରିବେ କି? ନିଶ୍ଚୟ ଅଙ୍କଲ, ମୁଁ ଆପଣଙ୍କୁ ସବୁକିଛି ବର୍ଣ୍ଣନା କରି କହିବି। ପ୍ରଥମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ବିଷୟରେ ମୁଁ କହିବି। ଏହା ହେଉଛି ମନିଟର। ଏହା ଏକ ଟିଭି ସଦୃଶ, ସ୍କ୍ରିନ୍‌ରେ ଆଉଟ୍ପୁଟ୍ ଦେଖାଇବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଏହା ହେଉଛି ସିଷ୍ଟମ୍ ୟୁନିଟ୍ ବକ୍ସ,
ଏଥିରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁ ଥାଏ। ସିପିୟୁ ହେଉଛି କମ୍ପ୍ୟୁଟରର ମସ୍ତିଷ୍କ। ଏସବୁ ହେଉଛି କିବୋର୍ଡ ଏବଂ ମାଉସ। ଏଗୁଡ଼ିକ ଇନପୁଟ ଡିଭାଇସ୍ ଅଟେ, ଯାହାଦ୍ୱାରା ଆମେ ଡାଟା ସବୁ କମ୍ପ୍ୟୁଟରକୁ ସଂଯୋଗ କରିବା ପାଇଁ ପ୍ରଥମେ ଏହାକୁ ଡେସ୍କ ଉପରେ ରଖାଯାଉ। ତାପରେ ସିଷ୍ଟମ ୟୁନିଟ୍ ବକ୍ସକୁ ମିନିଟ୍ର ପାଖରେ ରଖାଯାଉ। ସିଷ୍ଟମ ୟୁନିଟ୍ ପଛଭାଗକୁ ଦେଖନ୍ତୁ। ବିଭିନ୍ନ ଉପକରଣକୁ ସଂଯୋଗ କରିବା ପାଇଁ ଏହାର ସମସ୍ତ ସରୁଫାଙ୍କ ରହିଛି। ଏହିପରି ଭାବରେ ସିଷ୍ଟମ ୟୁନିଟ୍ ସହ ମନିଟରକୁ ସଂଯୋଗ କରାଯାଏ। ସିଷ୍ଟମ ୟୁନିଟ୍ ଭିଡିଓ ପୋର୍ଟକୁ ଭିଜିଏ ପୋର୍ଟ କୁହାଯାଏ। ଭିଜିଏ କେବୁଲର ଗୋଟିଏ ପ୍ରାନ୍ତକୁ ସିଷ୍ଟମ ୟୁନିଟ୍ରେ ଥିବା ଭିଡିଓ ପୋର୍ଟ ସହ ଏବଂ ଅନ୍ୟ ପ୍ରାନ୍ତକୁ ମନିଟର ସହିତ ସଂଯୁକ୍ତ କରନ୍ତୁ। ଗୋଟିଏ କିବୋର୍ଡ ଦୁଇ ପ୍ରକାରର ହୋଇଥାଏ, PS2 ସଂଯୋଗ କିମ୍ବା USB ସଂଯୋଗ। କିବୋର୍ଡକୁ ସିଷ୍ଟମ ୟୁନିଟ୍ ସହ ସଂଯୋଗ କରିବା ପାଇଁ କିବୋର୍ଡର ସଂଯୋଗକୁ ସିଷ୍ଟମ ୟୁନିଟ୍ରେ ଥିବା ପୋର୍ଟ ସହିତ ସଂଯୁକ୍ତ କରାଯାଉ। ଗୋଟିଏ କମ୍ପ୍ୟୁଟର ମାଉସ୍ ତିନୋଟି ବିଭିନ୍ନ ପ୍ରକାରର ସଂଯୋଜକ ସହିତ ଆସିଥାଏ, ଯଥା PS2 ସଂଯୋଜକ, USB ସଂଯୋଜକ ଏବଂ ସିରିଏଲ୍ ସଂଯୋଜକ। ମାଉସ୍କୁ ସଂଯୋଗ କରିବା ପାଇଁ ଏହାର ସଂଯୋଜକକୁ ସିଷ୍ଟମ ୟୁନିଟ୍ରେ ଥିବା ଉପଯୁକ୍ତ ପୋର୍ଟରେ ପୂରାଇ ଦିଅନ୍ତୁ। ସେହିପରି ଏକ ପ୍ରିଣ୍ଟରକୁ କମ୍ପ୍ୟୁଟର ସହିତ ସଂଯୁକ୍ତ ହେଲେ ପ୍ରିଣ୍ଟରରେ ସଂଯୋଜକକୁ ସିଷ୍ଟମ ୟୁନିଟ୍ରେ ସଂଯୋଗ କରାଯାଏ। ଏହି ସଂଯୋଜକ ଦୁଇ ପ୍ରକାର ହୋଇଥାଏ, ଯଥା ପାରାଲାଲ୍ ପୋର୍ଟ କିମ୍ବା USB ପୋର୍ଟ। ଧନ୍ୟବାଦ ଗୀତା। ବର୍ତ୍ତମାନ ଆମେ କେମିତି କମ୍ପ୍ୟୁଟରକୁ ମୁଖ୍ୟ ବିଦ୍ୟୁତ୍ ବୋର୍ଡ ସହ ସଂଯୋଗ କରିବା କହିପାରିବେ କି? ସହଜ। ଗୋଟିଏ ଡେସ୍କଟପ୍ କମ୍ପ୍ୟୁଟରରେ ଦୁଇଟି ବିଦ୍ୟୁତ୍ ଯୋଗାଣ କେବୁଲ୍ ଥାଏ। ପ୍ରଥମେ ଗୋଟିଏକୁ ସିଷ୍ଟମ ୟୁନିଟ୍ରେ ଥିବା ବିଦ୍ୟୁତ୍ ଯୋଗାଣ ପ୍ଲଗ୍ ଏବଂ ଅନ୍ୟଟିକୁ ମନିଟର ବିଦ୍ୟୁତ୍ ଯୋଗାଣ ପୋର୍ଟ ସହିତ ସଂଯୁକ୍ତ କରାଯାଉ। ତାପରେ ଦୁଇଟି ତାରକୁ ବିଜୁଳିର ବୋର୍ଡ ସହିତ କିମ୍ବା UPS ସହିତ ଯୋଡ଼ନ୍ତୁ। ବର୍ତ୍ତମାନ ଆପଣ କମ୍ପ୍ୟୁଟର ବ୍ୟବହାର କରିପାରିବେ। କମ୍ପ୍ୟୁଟରକୁ କେମିତି ସୁଇଚ୍ ଅନ୍ କରାଯାଏ ଆପଣ ଟିକେ ଦେଖାଇ ପାରିବେ କି? ନିଶ୍ଚୟ। ଏହି ନିୟମାବଳୀକୁ ଆପଣ ଅନୁସରଣ କରନ୍ତୁ, ଯେମିତିକି କମ୍ପ୍ୟୁଟରକୁ ସୁଇଚ୍ ଅନ୍ କରିପାରିବେ। ପ୍ରଥମେ ସିଷ୍ଟମ ୟୁନିଟ୍ ଏବଂ ମନିଟରର ବିଦ୍ୟୁତ୍ ଯୋଗାଣ ସୁଇଚ୍ ଅନ୍ କରନ୍ତୁ। ଏହାପରେ ସୁଇଚ୍ ଅନ୍ କରିବା ପାଇଁ ସିଷ୍ଟମ ୟୁନିଟ୍ ଏବଂ ମନିଟର ପାୱାର ବୋର୍ଡ ଦବାନ୍ତୁ। ବର୍ତ୍ତମାନ କିଛି ମୁହୂର୍ତ୍ତ ପାଇଁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମନିଟରରେ ଡିସ୍ପ୍ଲେ ଦେଖାଯାଉଛି। ଏହା ହେଉଛି ବୁଟ୍ ସ୍କ୍ରିନ୍। ସମସ୍ତ ସଫ୍ଟୱେର୍ ଧୀରେ ଲୋଡ୍ ହେଉଥିବାର ଆପଣ ଦେଖିପାରିବେ। ବର୍ତ୍ତମାନ କମ୍ପ୍ୟୁଟରଟି ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ ଗୀତା। ପ୍ରଥମ ଥର ପାଇଁ ମୁଁ ଏକ କମ୍ପ୍ୟୁଟର ଦେଖିଛି ଏବଂ ଏହାକୁ କେମିତି ସୁଇଚ୍ ଅନ୍ କରାଯାଏ ତାହା ମଧ୍ୟ ଶିଖିଛି। ହଁ, କମ୍ପ୍ୟୁଟର ବିଷୟରେ ବହୁତ କିଛି ଆପଣ କହିଥିବାରୁ ଆପଣଙ୍କର ଧନ୍ୟବାଦ ଦିଦି। ବର୍ତ୍ତମାନ ଆପଣ ମୋବାଇଲ ଫୋନ୍ ଏବଂ ଟ୍ୟାବ୍ଲେଟ୍ ଗୁଡ଼ିକ ବିଷୟରେ ଅଧିକ କିଛି କହିପାରିବେ କି? ନିଶ୍ଚୟ ରୋହନ, ମୋବାଇଲ ଫୋନ୍ ଓ ଟ୍ୟାବ୍ଲେଟ୍ କିପରି ବ୍ୟବହାର କରାଯାଏ ତାହା ମୁଁ ତୁମକୁ ଦେଖାଇଦେବି। ହେ, ମୁଁ ମଧ୍ୟ ଏହି ଡିଭାଇସ୍ ଗୁଡ଼ିକ ବିଷୟରେ ଶିଖିବାକୁ ଚାହେଁ। ଠିକ୍ ଅଛି, ଚାଲନ୍ତୁ ମୋବାଇଲ ଫୋନ୍ ଓ ଟ୍ୟାବ୍ଲେଟ୍ର ବିଭିନ୍ନ ଅଂଶ, କାର୍ଯ୍ୟ ଏବଂ ଆପ୍ଲିକେସନ୍ ଗୁଡ଼ିକୁ ଦୃଷ୍ଟି ଦେବା। ଯେମିତି ଆପଣ ଜାଣନ୍ତି, ଗୋଟିଏ ମୌଳିକ ବା ବେସିକ୍ ଫୋନ୍ ହେଉଛି ଏକ ଉପକରଣ ଯାହାଦ୍ୱାରା ଆମେ କଲ୍ କରିପାରିବା ବା ଗ୍ରହଣ କରିପାରିବା ଏବଂ ମେସେଜ୍ ପଠାଇବା ବା ଗ୍ରହଣ କରିପାରିବା। ଆଧୁନିକ ମୋବାଇଲ ଫୋନ୍ ଗୁଡ଼ିକରେ ଅଧିକ ବୈଶିଷ୍ଟ୍ୟ ରହିଥାଏ। ସେଗୁଡ଼ିକ ହେଲା ୱେବ୍ ବ୍ରାଉଜର, ଗେମ୍ସ, କ୍ୟାମେରା, ଭିଡିଓ ପ୍ଲେୟର ଏବଂ ନାଭିଗେସନାଲ ସିଷ୍ଟମ। ଏହି ଫୋନ୍ଗୁଡ଼ିକ ସ୍ମାର୍ଟଫୋନ୍ କୁହାଯାଏ। କେତେକ ମୋବାଇଲ ଫୋନ୍ ଦୁଇଟି ସିମ୍ କାର୍ଡ ଗ୍ରହଣ କରିଥାଏ, ସେମାନଙ୍କୁ ଡୁଆଲ୍ ସିମ୍ ଫୋନ୍ କୁହାଯାଏ। ମୋବାଇଲ ଫୋନ୍ର ବିଭିନ୍ନ ଅଂଶଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଗୀତା, ମୋବାଇଲ ଫୋନ୍ରେ କେମିତି ସିମ୍ କାର୍ଡ ଓ ବ୍ୟାଟେରୀ ପୂରାଇ ଦିଆଯାଏ ଟିକେ ଦେଖାଇ ପାରିବେ କି? ନିଶ୍ଚୟ ଅଙ୍କଲ, ନିମ୍ନଲିଖିତ କେତେକ ଷ୍ଟେପ୍ଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ମୋବାଇଲଟିକୁ ଅଫ୍ କରନ୍ତୁ ଏବଂ ଏହାର ପଛର କଭର୍ କାଢ଼ି ଦିଅନ୍ତୁ। ଏହାପରେ ଯଦି ମୋବାଇଲରେ ବ୍ୟାଟେରୀ ଥାଏ ଏହାକୁ କାଢ଼ି ଦିଅନ୍ତୁ। ତାହାପରେ ସିମ୍ଟିକୁ ସିମ୍ ସ୍ଲଟ୍ରେ ପୂରାନ୍ତୁ। ପରେ ବ୍ୟାଟେରୀକୁ ପୁନର୍ବାର ଫୋନ୍ରେ ପକାନ୍ତୁ। ଶେଷରେ ପଛ କଭର୍କୁ ଆଉଥରେ ପକାନ୍ତୁ ଏବଂ ଫୋନ୍ଟିକୁ ଆରମ୍ଭ କରନ୍ତୁ। ଧନ୍ୟବାଦ ଗୀତା। ଆଉ କେତେକ ସମସ୍ୟା ରହିଲା। ମୁଁ ଯେତେବେଳେ ଫୋନ୍ ବ୍ୟାଟେରୀକୁ ଚାର୍ଜ କରୁଛି ସେତେବେଳେ କେତେକ ଅସୁବିଧା ଦେଖାଦେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟାଟେରୀକୁ ଚାର୍ଜ କଲାବେଳେ ନିମ୍ନଲିଖିତ କେତେକ ପଦକ୍ଷେପକୁ ଅନୁସରଣ କରନ୍ତୁ। ପ୍ରଥମେ ୱାଲ୍ ଆଉଟଲେଟ୍ରେ ଚାର୍ଜରଟିକୁ ସଂଯୁକ୍ତ କରାଯାଉ। ତାପରେ
ଚାର୍ଜରଟିକୁ ଫୋନ୍ ସହିତ ସଂଯୁକ୍ତ କରାଯାଉ। କିଛି ସମୟ ପରେ ଯେତେବେଳେ ମୋବାଇଲର ବ୍ୟାଟେରୀ ଫୁଲ୍ ଦେଖାଯାଏ, ଚାର୍ଜକୁ ଫୋନ୍ଠାରୁ ଅଲଗା କରିଦିଆଯାଉ ଏବଂ ତାପରେ ୱାଲ୍ ଆଉଟଲେଟ୍ରୁ ସେହି ଚାର୍ଜଟିକୁ ଅଲଗା କରିଦିଆଯାଉ। ମୋବାଇଲରେ ବଟନ୍ଗୁଡ଼ିକୁ କେମିତି ଚାବି ପକାଯାଏ ବା ଖୋଲାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇବି। ଆମେ କାହିଁକି ବଟନ୍ଗୁଡ଼ିକ ଚାବି କରିବା ଉଚିତ? ଅଙ୍କଲ, ଯେତେବେଳେ ଦୀର୍ଘ ସମୟ ପାଇଁ ମୋବାଇଲ ଫୋନ୍ ବ୍ୟବହାର କରାଯାଏ ନାହିଁ ସେ ସମୟରେ ବଟନ୍ଗୁଡ଼ିକୁ ଚାବି କରିବା ଉଚିତ। ତେଣୁ ଏଥିରେ କେତେକ ପଦକ୍ଷେପ ରହିଛି। ବଟନ୍ଗୁଡ଼ିକ ଚାବି କରିବା ପାଇଁ ପ୍ରଥମେ ମେନ୍ୟୁକୁ ଯାଆନ୍ତୁ, ଏହାପରେ ତାରକା ବଟନ୍କୁ ଦବନ୍ତୁ। ବର୍ତ୍ତମାନ ଆମେ କେମିତି ଏହାକୁ ଖୋଲିପାରିବା? ଖୋଲିବା ପାଇଁ ପ୍ରଥମେ ଅନ୍ଲାଇନ୍ ବଟନ୍କୁ ଏବଂ ପରେ ତାରକା ବଟନ୍କୁ ଦବନ୍ତୁ। ମୋର ଗୋଟିଏ ନୂଆ ମୋବାଇଲ ଫୋନ୍ ଅଛି, କିନ୍ତୁ ଏଥିରେ କିପରି ଭାବରେ ବୈଶିଷ୍ଟ୍ୟ ଦେଖିହେବ ତାହା ମୁଁ ଏବେ ଯାଏ ଜାଣିନାହିଁ। ଏହା ନିମ୍ନଲିଖିତ କେତେକ ପଦକ୍ଷେପ ଅନୁସାରେ ଏହି ବୈଶିଷ୍ଟ୍ୟ ଦେଖାଯାଏ। ପ୍ରଥମେ ମେନୁ ବଟନ୍କୁ ଦବାନ୍ତୁ ବା ସ୍ପର୍ଶ କରନ୍ତୁ। ଏଥିରେ ରହିଥିବା ସମସ୍ତ ବୈଶିଷ୍ଟ୍ୟଗୁଡ଼ିକ ଦେଖାଯିବ। ପରେ ପୂର୍ବତନ ଦୃଶ୍ୟ ସ୍କ୍ରିନ୍କୁ ଯିବା ପାଇଁ ବ୍ୟାକ୍ ବଟନ୍କୁ ପ୍ରେସ୍ ବା ସ୍ପର୍ଶ କରନ୍ତୁ। ମୁଖ୍ୟ ସ୍କ୍ରିନ୍କୁ ଯିବା ପାଇଁ ହୋମ୍ ବଟନ୍କୁ ଦବାନ୍ତୁ ବା ସ୍ପର୍ଶ କରନ୍ତୁ। ଗୋଟିଏ ମୌଳିକ ଟଚ୍ ସ୍କ୍ରିନ୍ ଫୋନ୍ର ରିଙ୍ଗଟୋନ୍ ବଦଳାଇବା ପାଇଁ ନିମ୍ନଲିଖିତ କେତେକ ପଦକ୍ଷେପକୁ ଅନୁସରଣ କରନ୍ତୁ। ଗୋଟିଏ ମୌଳିକ ଫୋନ୍ ପାଇଁ ପ୍ରଥମେ ମେନୁକୁ ଯାଆନ୍ତୁ ଏବଂ ପରେ ସେଟିଂକୁ, ତାହାପରେ ଟୋନ୍ସକୁ ଯାଆନ୍ତୁ ଓ ପରେ ରିଙ୍ଗଟୋନ୍ ଆଡ଼କୁ ଯାଆନ୍ତୁ। ଏହାପରେ ଗ୍ୟାଲେରୀ ବାହାର କରନ୍ତୁ। ରିଙ୍ଗଟୋନ୍ରେ ଗୋଟିଏ ଲିଷ୍ଟ ଦେଖାଯିବ। ବର୍ତ୍ତମାନ ଆପଣ ପସନ୍ଦ କରୁଥିବା ରିଙ୍ଗଟୋନ୍କୁ କ୍ଲିକ୍ କରି ବାଛିପାରିବେ। ଗୋଟିଏ ଟଚ୍ ସ୍କ୍ରିନ୍ ଫୋନ୍ରେ ପ୍ରଥମେ ମୁଖ୍ୟ ବଟନ୍କୁ ସ୍ପର୍ଶ କରନ୍ତୁ ଓ ଏହାପରେ ମେନୁ ବଟନ୍, ଏହାପରେ ପର୍ସନାଲାଇଜେସନ୍ ବଟନ୍ ଓ ସେଟିଂକୁ ସ୍ପର୍ଶ କରନ୍ତୁ। ଟଚ୍ ପ୍ରୋଫାଇଲ୍ ସେଟିଂକୁ ସ୍ପର୍ଶ କରନ୍ତୁ, ତାହାପରେ ଫୋନ୍ ରିଙ୍ଗଟୋନ୍ ବା ନୋଟିଫିକେସନ୍ ରିଙ୍ଗଟୋନ୍କୁ ସ୍ପର୍ଶ କରନ୍ତୁ। ପରେ ରିଙ୍ଗଟୋନ୍ ଲିଷ୍ଟରେ କ୍ରସର୍କୁ ସ୍କ୍ରୋଲ୍ କରନ୍ତୁ ଏବଂ ଆପଣ ବ୍ୟବହାର କରିବାକୁ ଚାହୁଁଥିବା ରିଙ୍ଗଟୋନ୍ଟି ବାଛନ୍ତୁ। ଏହାପରେ ଓକେ ବଟନ୍କୁ ସ୍ପର୍ଶ କର। ମୁଁ ମୋର ମୋବାଇଲରେ ଆଲାର୍ମ ରଖିବାକୁ ଚାହୁଁଛି, ସକାଳ ପାଇଁ ଆଲାର୍ମ ରଖିବାରେ ମୋତେ ସାହାଯ୍ୟ କରିପାରିବେ କି? ନିମ୍ନଲିଖିତ କେତେକ ପଦକ୍ଷେପ ଅନୁସରଣ କରି ଆପଣ ନିଜେ ମଧ୍ୟ ଏହା କରିପାରିବେ। ଏକ ମୌଳିକ ଫୋନ୍ରେ ପ୍ରଥମେ ମେନୁକୁ ଯାଆନ୍ତୁ, ପରେ ଆପ୍ଲିକେସନ୍ ଏବଂ ପରେ ଆଲାର୍ମ କ୍ଲକ୍, ଏହାପରେ ଆଲାର୍ମ ସମୟ ରଖନ୍ତୁ ଏବଂ ସେଭ୍ କରନ୍ତୁ। ଯଦି ଆପଣ ଆଲାର୍ମକୁ ରିପିଟ୍ କରିବାକୁ ଚାହିଁବେ, ଅପ୍ସନ୍କୁ ଯାଆନ୍ତୁ, ତାପରେ ରିପିଟ୍ ଡେଜ୍କୁ ଯାଆନ୍ତୁ ଏବଂ ସେଠାରେ ଦିନ ବାଛନ୍ତୁ, ଏହାପରେ ଡନ୍ ମାରନ୍ତୁ। ଟଚ୍ ସ୍କ୍ରିନ୍ ଫୋନ୍ରେ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ମେନୁ ସ୍ପର୍ଶ କରନ୍ତୁ, ପରେ କ୍ଲକ୍ ସ୍ପର୍ଶ କରନ୍ତୁ, ପରେ ଆଲାର୍ମ ବାଛନ୍ତୁ, ତାହାପରେ ଆଲାର୍ମ ସମୟ ରଖନ୍ତୁ, ପରେ ସେଭ୍ ବଟନ୍କୁ ସ୍ପର୍ଶ କରନ୍ତୁ। ଦିଦି, ବର୍ତ୍ତମାନ ଆମକୁ ଟ୍ୟାବ୍ଲେଟ୍ ବିଷୟରେ ବି କିଛି ଶିଖେଇବେ କି? ହଁ, ନିଶ୍ଚୟ। ମୁଁ ଏହା ବିଷୟରେ କହିବାକୁ ଚାହୁଁଥିଲି। ଟ୍ୟାବ୍ଲେଟ୍ ହେଉଛି ଏକ ଉପକରଣ ଯାହା ସ୍ମାର୍ଟଫୋନ୍, ଲ୍ୟାପ୍ଟପ୍ କିମ୍ବା କମ୍ପ୍ୟୁଟର ସହିତ ସଦୃଶ୍ୟ ହୋଇଥାଏ। ଆଜିକାଲି ଟ୍ୟାବ୍ଲେଟ୍ଗୁଡ଼ିକ ସେମାନଙ୍କର ବ୍ୟବହାରର ସୁବିଧା, ବହନୀୟତା ଏବଂ ବୈଶିଷ୍ଟ୍ୟ ପାଇଁ ବହୁତ ଲୋକପ୍ରିୟ। ଇଣ୍ଟରନେଟ୍କୁ ବ୍ରାଉଜ୍ କରିବାରେ, ଇମେଲ୍ ଦେଖିବାରେ, ଡାଉନ୍ଲୋଡ୍ ଏବଂ ବହି ଇତ୍ୟାଦି କାମରେ ଏହାକୁ ବ୍ୟବହାର କରାଯାଇଥାଏ। ଟ୍ୟାବ୍ଲେଟ୍ ବିଭିନ୍ନ ପ୍ରକାରର ହୋଇଥାଏ। ଏଠାରେ କେତେକ ଟ୍ୟାବ୍ଲେଟ୍ର ଉଦାହରଣ ଦିଆଗଲା। ବୁକ୍ଲେଟ୍, ଏହା ହେଉଛି ଟ୍ୟାବ୍ଲେଟ୍ର ସାଧାରଣ ଆକୃତି ଯାହା ଗୋଟିଏ ବହି ପରି ଦେଖାଯାଇଥାଏ। ଏହି ଉପକରଣର ଉଭୟ ପାର୍ଶ୍ୱରେ ଡିସ୍ପ୍ଲେ ରହିଥାଏ ଏବଂ ଉଭୟ ସ୍କ୍ରିନ୍ରେ ସ୍କ୍ରିନ୍କୁ ସ୍ପର୍ଶ କରି ସବୁ କାର୍ଯ୍ୟ କରାଯାଇଥାଏ। ଏହି ଉପକରଣର ହସ୍ତଲେଖା ଗ୍ରହଣ କରୁଥିବା ସଫ୍ଟୱେର୍ ରହିଛି ଯାହା ଆମକୁ କାଗଜରେ ଲେଖିବା ପରେ ଟ୍ୟାବ୍ଲେଟ୍ ସ୍କ୍ରିନ୍ରେ ଲେଖିବାକୁ ସାହାଯ୍ୟ କରେ। ସ୍ଲେଟ୍, ଏହା ସବୁଠାରୁ ସାଧାରଣ ଏବଂ ସହଜରେ ବହନ, ଆମୋଦ ପ୍ରମୋଦରେ ଏକ କେନ୍ଦ୍ର ପରି ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ସିନେମା ଦେଖିବା, ୱେବ୍ ବ୍ରାଉଜ୍ କରିବା, ଭିଡିଓ ଫୋନ୍ କରିବା ଏବଂ ସାଙ୍ଗମାନଙ୍କ ସହିତ ଚାଟ୍ କରିବା ଇତ୍ୟାଦି କାର୍ଯ୍ୟ ହୋଇଥାଏ। କନ୍ଭର୍ଟିବଲ୍, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲ୍ୟାପ୍ଟପ୍ ପରି ଦେଖାଯାଇଥାଏ, କିନ୍ତୁ ପାର୍ଥକ୍ୟ ହେଉଛି ଏହି ଟ୍ୟାବ୍ଲେଟ୍ର ଟଚ୍ ସ୍କ୍ରିନ୍ ଡିସ୍ପ୍ଲେ ସହିତ ଆସିଥାଏ। ଏହାକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଘୁରାଯାଇପାରିବ। ହାଇବ୍ରିଡ୍, ଏହି ଟ୍ୟାବ୍ଲେଟ୍ରେ ସ୍ଲଟ୍ ଓ କନ୍ଭର୍ଟିବଲ୍ ଟ୍ୟାବ୍ଲେଟ୍ରୁ ଅଧିକ ଭଲ ଗୁଣର ବୈଶିଷ୍ଟ୍ୟ ରହିଥାଏ। ଏହାର ଗୋଟିଏ କୀବୋର୍ଡ ଥାଏ ଯାହା ନିର୍ଦ୍ଦିଷ୍ଟ ସ୍ଲଟ୍ ବ୍ୟବହାର କରି ସ୍ଲଟ୍ ଟ୍ୟାବ୍ଲେଟ୍ ସହିତ ସଂଯୁକ୍ତ କରାଯାଇପାରିବ। ଏହାକୁ କନ୍ଭର୍ଟିବଲ୍ ଟ୍ୟାବ୍ଲେଟ୍ରେ ପରିଣତ କରାଯାଇପାରିବ। ରାଜିଡ୍ ଟ୍ୟାବ୍ଲେଟ୍, ଯେଉଁମାନେ କଠୋର ପରିବେଶରେ କାମ କରନ୍ତି ଏହା ସେମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ଏହା ବହୁକାଳ ସ୍ଥାୟୀ ହୋଇଥାଏ କାରଣ ଏଥିରେ ସୋକ୍ ପ୍ରୁଫ୍ ଇଣ୍ଟରନେଟ୍ ହାର୍ଡ ଡ୍ରାଇଭ୍ ଏବଂ ଏହାକୁ ରକ୍ଷା କରିବା ପାଇଁ ଗୋଟିଏ ଖୋଳ ରହିଥାଏ। ଏହା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ
କୌଣସି ଏକ ଯନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ ପ୍ରାୟତଃ ପ୍ରଥମ ଥର ବ୍ୟବହାର କରିବା ପୂର୍ବରୁ ବ୍ୟାଟେରୀକୁ 6-8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କିମ୍ବା ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବରେ ଚାର୍ଜ କରିବା ଉଚିତ। ଆମେ ବ୍ୟାଟେରୀକୁ କିପରି ଭାବରେ ଚାର୍ଜ କରିବା? କେବଳ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ କେବୁଲକୁ ଚାର୍ଜିଂ ହେଡ୍‌ରେ ପ୍ରବେଶ କରାଯାଉ ଏବଂ କେବୁଲର ଅନ୍ୟ ଏକ ପ୍ରାନ୍ତକୁ କୌଣସି ଏକ ଉପଯୁକ୍ତ ଏସି ବିଦ୍ୟୁତ୍ ଆଉଟଲେଟ୍ ସହିତ ସଂଯୁକ୍ତ କରାଯାଉ। ଉପକରଣଟି ଆପେ ଆପେ ନିଜେ ଚାର୍ଜିତ ହେବ। ଉପକରଣଟି ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ଚାର୍ଜିଂ ହେଡ୍‌କୁ କାଢ଼ି ଦିଅନ୍ତୁ। ଉପକରଣରେ ବିଦ୍ୟୁତ୍ ସଞ୍ଚୟ କରିବା ପାଇଁ ପାୱାର ସେଭ୍ ବଟନ୍କୁ ଦବାଇ ସ୍କ୍ରିନ୍ ବନ୍ଦ କରାଯାଇପାରିବ, ଯାହାକି ସ୍କ୍ରିନ୍କୁ ଲୋଡ୍ ସ୍କ୍ରିନ୍ ମୋଡ୍‌ରେ ବଦଳାଇ ଦିଏ। ଡିଭାଇସ୍ଟିକୁ ପୂର୍ବପରି କରିବାକୁ ହେଲେ ପର୍ଯ୍ୟାୟକୁ ପୁନର୍ବାର କରନ୍ତୁ। ଗୋଟିଏ ଡିଭାଇସ୍କୁ ବନ୍ଦ କରିବାର ସଠିକ୍ ରାସ୍ତା କ'ଣ? ଯେତେବେଳେ ଆପଣ ଗୋଟିଏ ଡିଭାଇସ୍ ବନ୍ଦ କରିବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ପାୱାର ବଟନ୍ ଦବାଇ ଏହାକୁ କିଛି ମୁହୂର୍ତ୍ତ ପାଇଁ ଦବାଇ ରଖନ୍ତୁ। ତାପରେ ଡିଭାଇସ୍ଟିକୁ ବନ୍ଦ କରିବା ପାଇଁ ଇଚ୍ଛୁକ କି ନାହିଁ ଏହାକୁ ନିଶ୍ଚିତ କରିବା ପାଇଁ ଏକ ମେନୁ ଦେଖାଯିବ। ଟ୍ୟାବ୍ଲେଟ୍ଟିକୁ ବନ୍ଦ କରିବା ପାଇଁ ପାୱାର ଅଫ୍ ବଟନ୍କୁ ସ୍ପର୍ଶ କରନ୍ତୁ। ଟ୍ୟାବ୍ଲେଟ୍ର ହୋମ୍ ସ୍କ୍ରିନ୍ ହେଉଛି ଆପ୍ଲିକେସନ୍ କାର୍ଯ୍ୟ ଏବଂ ମେନୁଗୁଡ଼ିକର ଆରମ୍ଭ ସ୍ଥାନ। ଆପଣ ବିଭିନ୍ନ ଆପ୍ଲିକେସନ୍, ଆଇକନ୍ ସର୍ଟକଟ୍ ଏବଂ ଫୋଲ୍ଡର ସବୁ ମିଶାଇ ଆପଣଙ୍କର ହୋମ୍ ସ୍କ୍ରିନ୍କୁ କଷ୍ଟମାଇଜ୍ କରିପାରିବେ। ଅନ୍ୟାନ୍ୟ ସ୍କ୍ରିନ୍ଗୁଡ଼ିକୁ ଦେଖିବା ପାଇଁ ସ୍କ୍ରିନ୍କୁ ବାମ କିମ୍ବା ଦକ୍ଷିଣ ପାର୍ଶ୍ୱକୁ ଘୁଞ୍ଚନ୍ତୁ। ତୁମେ କିପରି କମ୍ପ୍ୟୁଟର, ମୋବାଇଲ୍ ଫୋନ୍ ଏବଂ ଟ୍ୟାବ୍ଲେଟ୍ର ବ୍ୟବହାର ଜାଣିଲ, ବର୍ତ୍ତମାନ ଆମେ ଏହାର ବିଭାଗର କାର୍ଯ୍ୟକାରିତା ଜାଣିବା। ଚାଲନ୍ତୁ ବର୍ତ୍ତମାନ କୌତୁକ କାମରେ ମଜା ନେବା।